ଦେଖନ୍ତୁ, କାଲି ଆପଣ ରାତିରେ ହିଁ ଦେଖୁଥିଲେ ମୋତେ ମାରିବାକୁ ଚେଷ୍ଟା କରୁଥିଲେ, ଯେହେତୁ ପୋଲିସ ପ୍ରୋଟେକ୍ସନ୍ ମୋତେ ଟିକେ ହେଲ୍ପ କରିଥିଲେ, ସେଥିଯୋଗୁଁରୁ ସେ ଜିନିଷଟା ବନ୍ଦ ହେଲା। ଏଗେନ୍ ମର୍ଣ୍ଣିଂ ଷ୍ଟାର୍ଟ ହଉ ହଉ, ଏଗେନ୍ ମାଆ ଏଇଠି ବସିଛନ୍ତି, ମୁଁ ବସିଛି, ଧକ୍କା ମାରିଲେ ପଛଆଡ଼ୁ, ଦିଅକ୍ଷର ଭାଷା ବାହାର କଲେ, ଦେନ୍ ଏଇଯା ସବୁ ଭାଙ୍ଗା ଭାଙ୍ଗି କଲେ, ମୋତେ ବି ଟଣ୍ଟି ଚିପା ଚିପି କରିବା ପାଇଁ ରେଡ଼ି ଅଛନ୍ତି। ଦେନ୍ ଦେଖନ୍ତୁ, ମୋ ପାଖରେ ବି ଭିଡ଼ିଓ ସବୁ ଜାଗାରେ ଅଛି, କ'ଣ ଗାଳି କରୁଛନ୍ତି, କ'ଣ କରୁଛନ୍ତି, ଆଉ ତାଙ୍କେ କହୁଛନ୍ତି ମୋତେ ଚିହ୍ନି ନାହାନ୍ତି। ଯେତେବେଳେ କୁକୁର ଫୁକୁର ନେଲାବେଳେ ମୋତେ ଚିହ୍ନିଥିଲେ, ଯେତେବେଳେ ପୁଅ ମୋ ସାଙ୍ଗେ ବୁଲୁଥିଲା ସେତେବେଳେ ଚିହ୍ନିଥିଲେ, ସେତେବେଳେ ଏନ୍ଜୟ କରେ ବୋଲି କହୁଥିଲେ, ଏବେ କ'ଣ ହେଲା? ଏବେ ପିଲାଟା ଗୋଟେ ହେଇଗଲା ବୋଲି ତମେ ମୋତେ ଅପ୍ନେଇବାକୁ ମନା କରୁଛ, ଆଉ କିନ୍ତୁ ସେ ଗୌଡ଼ର ଝିଅକୁ ଅପ୍ନେଇବାକୁ ରେଡ଼ି ହେଉଛ? ମୁଁ ଆଜି ମୋର ପିଲା ପାଇଁ ନ୍ୟାୟ ପାଇଁ ବସିଛି, ମୋର ଆଉ କିଛି ଅଲଗା କିଛି ଇଣ୍ଟେନସନ୍ ନାହିଁ। ମୋତେ ଯଦି ପିଲାର ମୋର ନ୍ୟାୟ ମିଳିଗଲା, ମୁଁ ଏଠୁ ଚାଲିଯିବି, ମୁଁ କାହାକୁ ଏଠି ଡିଷ୍ଟର୍ବ କରିବାକୁ ଆସିନି, କାହାକୁ କିଛି ମାନେ ରାଗ ରୁଷା ମୋ କାହା ଉପରେ ନାହିଁ। ବଟ୍ ମୋତେ ଯେତେବେଳେ ମୋ ପିଲା ଉପରକୁ ଯେତେବେଳେ ଆସୁଛି, ନିଶ୍ଚିତ ଗୋଟେ ମାଆ ସବୁବେଳେ ମାଆ ହିଁ ରହିବ, ଆପଣ ନିଶ୍ଚିତ ଜାଣିଥିବେ ସେ ଜିନିଷ। ଯିଏ ବି ମୋ ପିଲାକୁ ଆଙ୍ଗୁଳି ଦେଖେଇଲା କି ବାପାର ପରିଚୟଟା, ଯେତେବେଳେ ପିଲା ୱିଥଆଉଟ୍ ମ୍ୟାରେଜ୍ରେ ଗୋଟେ ପିଲାଟି ହେଇଥାଏ, ମୋତେ ଏକ ସୋସାଇଟି କେଉଁ ନଜରରେ ଦେଖୁଛନ୍ତି? ଏତେ ଦିନ ହେଲାଣି, 10 ଦିନ ହେଲାଣି, ମୁଁ କେଉଁ ଅବସ୍ଥାରେ ଅଛନ୍ତି କି କାହିଁ ଗୋଟେ ଦିନ ଭାରି ମୋତେ ପଚାରିଲେନି ତ ଖାଇଲୁ କି ପିଇଲୁ କ'ଣ? ଓଲ୍ଟା ଲେବର ଲୋକ ଯାହା ମୋତେ ବହୁତ ହେଲ୍ପ କରିଛନ୍ତି, ଲେବର ଲୋକ ଆସିକି ମୋତେ ଆହୁରି କୋଲ୍ଡ ଡ୍ରିଙ୍କ ୱାଟର ସବୁ ଦେଇଛନ୍ତି, ବହୁତ ହେଲ୍ପ କରିଛନ୍ତି। ଆଉ ଯେତେ ଯାଏଁ ମାଆ ଅଛନ୍ତି ମୋ ସହିତ, ମୋ ଆଉ ଦୀପ ପଟ୍ଟନାୟକ ସାର୍ ଯିଏ ଅଛନ୍ତି, ତାଙ୍କ ଦୁଇ ଜଣ ମୋ ସାଙ୍ଗରେ ଥିଲା। ଯେ ସାହି ବାସିନ୍ଦା, ଭଲରେ ଭଲରେ କଥା ହେଲେ କି ଆଈ କିଏ ମାଆ କିଏ ମାଉସୀ ଏମିତି କହିକିରି ଅପା କହିକିରି ସାହି ବାସିନ୍ଦା ମୋତେ ଧରିଗଲେ ଥାନାରେ। ଯାହା ହେଲେ ପୁଅ ଆସି 2 ଘଣ୍ଟା ହେଲା ବସିଲାଣି, ଆମେ ଗୋଟେ ଛିଡ଼େଇବା। ନାଇଁ, ପୁଅ ଆସିନି, ଆମର ଭଦ୍ରଲୋକ ସବୁ ଗଲେ। ଗଲା ପରେ ଆମର ଏସ୍ଟିପିଓ ବସିଥିଲେ, ଆଇଏସି ଥିଲେ, କିନ୍ତୁ ସିଏ କହିଲେ ଆମ ତରଫରୁ ଏଇଠି ଛିଡ଼ି ପାରିବ ନାହିଁ, କାହିଁକି ସେ ରେପ୍ କେସ୍ରେ ଯାଇଛି, ଆମେ କେମିତି ମାନେ ବସିକି ଛିଡ଼େଉ? ଆଇନର ଆଶ୍ରୟ ହେବ, ଆଇନ ଉପରେ ଯାହା ହେବ ଆମେ କରିପାରିବୁ। ଝିଅ ଯଦି ବସିଛି ତା'ର ହକ୍ ପାଇଁ, ଆଉ ଆସିଛି ବୋଇଲେ ବସିବିନି। ନା, ବସିକିରି ଯିବି କାହିଁକି ନ ହେଲେ ବହୁତ କେସ୍ ଅଛି, ମୁକୁନ୍ଦାନନ୍ଦ ବାବାର ଗୋଟେ ଅଛି, ସେଇଟା ଗୋଟେ ଥାଲା ପଡ଼ିବ। ଆଜି ଇଆଡ଼େ ଗୋଟେ ଝିଅର ସମସ୍ୟା, କେଡ଼ବଡ଼ ସମସ୍ୟା, କେତେ ଲାତ ଗୋଇଠା ମାରିଲେ, ତୋଟି ଚିପିବାକୁ ଆସିଲେ ଏତେ ଏତେ ହଜାର ଲୋକଙ୍କ ଆଗରେ, ସାହି ବାସିନ୍ଦା ଧରିଗଲେ ଥାନାରେ, ସେଠି ଆଫିଡେଭିଟ୍ ଗୋଟେ କରିଲେ। ସାର୍ କହିଲେ, ସାର୍ଙ୍କ ଆଗରେ ଗୋଟେ ଆଫିଡେଭିଟ୍, ତାଙ୍କ ମାମୁଁ ଯାଇଥିଲେ, ମାମୁଁ ଗଲା ପରେ ଗୋଟେ ଆଫିଡେଭିଟ୍ଟେ କରାହେବ, ହେଲେ କେମିତି ହେବ? ନା, ସିଏ ସେଇଠି ବାହାଘର କୋର୍ଟରେ ହେଲେ ହେଇପାରିବ ନାହିଁ, ପିଲାର ହକ, ପିଲାର ଇଏରେ ଗୋଟେ ଲେଖିକିରି ଦେବେ, ସେ ପୁଅ ସନ୍ଦେହ କରିବ, ଆମର ଓକିଲ ଆସିବେ ଦେଖିବେ, ବସିକିରି ସେ କପିଟା ନେଲେ ଝିଅ ଉଠିବ, କାହିଁକି ସେ କ'ଣ ସବୁବେଳେ ସେ ତ ଯଦି ଲେଖିକିରି ଆଫିଡେଭିଟ୍ କରିକି ଦେବ ତା'ର ହକ୍ଟା ପାଇବ ନା? ତା'ର ଯଦି ନ ଦେବ, ତା'ପରେ ଆମ ସାହି ବାସିନ୍ଦା କହିଛନ୍ତି ଆମେ ଗୋଟେ ଯାହା ହେଲେ ଗୋଟେ ନିଷ୍ପତ୍ତି କରିବା। କ'ଣ କରୁଛନ୍ତି? ଯଦି ମିଶାଇ ଦେଉଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ସାହି ବାସିନ୍ଦାକୁ। ମୁଁ ଭଗବାନଙ୍କର ପ୍ରାର୍ଥନା କରୁଛି ସାହି ବାସିନ୍ଦାର ସମସ୍ତଙ୍କର ପିଲାର ଉପରେ ଆଶୀର୍ବାଦ ରହିବ। ସିଏ ଗୋଟେ ଜାଣିପାରିଲାନି, ବହୁତ ଲୋକ ତା'ପରେ ଝିଅକୁ ଲାତ ଗୋଇଠା ଥୋଟି ଚିପିବାକୁ ଆସିଲେ, ମୋ ଚେୟାର ଗେଲେ ମଧ୍ୟ ଭାଙ୍ଗିଦେଲେ, ଫେଲିଦେଲେ। ମୋର ସେଇଠି ଥିଲା କ'ଣ? ମୁଁ ବାହାରେ ବସିବାର ଥିଲା, ଏ ପିଣ୍ଡଟାରେ ବସି ପଡ଼ିଥିଲି ଝିଅ ପାଖରେ, ହେଲେ କ'ଣ ବସିଲେ ଅସୁବିଧା କ'ଣ ହେଲା? ପିଣ୍ଡାଟା ସରିଯାଉଥିଲା କି? ମୁଁ ତ ମନେ ଆସୁଛି ନ୍ୟାୟ ପାଇଁ, ନା ହକ ପାଇଁ ଆସୁଛି, ପୁଅ ମାଗିବା ତା ପୁଅର ହକ ପାଇଁ। କିନ୍ତୁ ଲଜ୍ଜିଆର କଥା, ଆଜି ଯେଉଁ ଘଟଣାଟା ହେଲା ବରହମପୁର ପାଇଁ ବଡ଼ ନିନ୍ଦନୀୟ ଘଟଣା, ଝିଅର ହକ୍ଟା ମିଳିଲେ ସିଏ ଉଠିବ, ନହେଲେ ଉଠିବାର ନାହିଁ। ସାହି ବାସିନ୍ଦା ଏଇଠି ଡାକୁଛନ୍ତି ମୋତେ, ସର୍ଦ୍ଦାର ଏକା ଧରିଗଲେ, କିଏ ପାଣି ଦେଲା କିଏ ଥଣ୍ଡା ଦେଲା, ଗାଡ଼ିରେ ତାଙ୍କର ଗାଡ଼ିରେ ବସେଇକିରି ଏକା ଦେଲେ ମୋତେ ସାହି ବାସିନ୍ଦା କିଛି ନାହିଁ, ଆଙ୍କରି ତାହେଲେ କେସ୍ ଦେବି। କାଲିଠୁ ହେଲା ଯେଉଁ ଦୋଅକ୍ଷର ଭାଷାରେ ଗାଳି କରୁଛନ୍ତି, ଯେଉଁ ଆଜି ଏଇଠି ବୁଢ଼ି ଶଙ୍କୁନି, ମୁଁ ଶଙ୍କୁନି ନୁହଁ, ମୁଁ ଜଣେ ସମାଜସେବୀ, ସହଯୋଗର ବାଟ ଲୋଡ଼ିଛି, ଏମିତି କେତେ କଲିଣି, କୋର୍ଟ ହେଇନି, ଇଏ କ'ଣ ମୋତେ କରିବ? ତା ପିଣ୍ଡାରେ ବସିଲେ ସେ ନାଗିଲା, ଦାଣ୍ଡରେ ବସିଲେ
दांड्रा बासिले मते कौन कर झील को देखा चांग करी आते शीघ्र छिड़ी जीव बोली मुझे भावुची जिते शीघ्र साई बासिंदा मत बारंबार डाकुच आ मो झीर जी न्याय न मिल मुझे सात देवी जी सिया कर राति रोनी तरह सिक्स सेवेन्टी वन मोर बयस आ झील को टे देखा चाँ कर फोन मध्यम कर मझे मझे आसुली कि आउ टे मैंने दृढ़ आसला झील को ये जो गंडोल हजार हजार लोकों भितर भिड़ भितर ठाकुराणी जतरा माँ दुर्गा रूप से झील को शक्ति साहस दे मत साहस दे बाट देखते आई बासिंदा जदि निष्पत्ति करदे सब तुटि जी आज्ञा खेस फेस किसी रही पिलार बापा जदि राजी हो गला अलग घर कर रखिला तार हक सी पाइब कोर्ट राय अनुसार कोर्ट पाइब मुझे सार सहित कहते बोले आज्ञा देखु सुप्रीम कोर्ट गोसाई बापार जगह कौन घर कौन कि से जो बापार घर कौन जगह कौन सुप्रीम कोर्ट अर्डर दे गोटे जदि दुष्कर्म है गर्भरे पा रहा आईन बाटे आईन वकिल अच्छा लड़े आम किए आम कोर्ट राय को आम अपेक्षा कर आउ आफिडेविट कर मामू धरिक आसिले जहाँ मिल नबनी कहीं आम दिन जाक आपन को डाकि देखी ये सब दुर्घटना कर झील को मारिदेपी जो प्रकार योजना है आम झील को जदि कौन असुविधा घर पर दायी प्रशासन दायी